ରାଜ୍ୟର ଅଧିକାଂଶ ପୌର ପରିଷଦ ଗୁଡ଼ିକର କାର୍ଯ୍ୟକାଳ ଗତ ସେପ୍ଟେମ୍ବର 2018ରୁ ପର୍ଯ୍ୟାୟକ୍ରମେ ଶେଷ ହୋଇଯାଇଛି। ଇନ୍ଦୋଳ ଓ ଅଟାବିରା ଏନ୍ଏସିର କାର୍ଯ୍ୟକାଳ ଶେଷ ହୋଇ ରେମୁଣା, ଚାନ୍ଦପାଲି, ଧାମନଗର ଏବଂ ବିଜେପୁର ଏନ୍ଏସି ନୂତନ ଭାବେ ଗଠିତ ହୋଇଛି ଏବଂ ଏଠାରେ ପ୍ରଥମ ଥର ପାଇଁ ପୌର ନିର୍ବାଚନ ଅନୁଷ୍ଠିତ ହେବ। ପୁରୀ ମ୍ୟୁନିସିପାଲିଟିର ପୌର ନିର୍ବାଚନ ଉପରେ ହାଇକୋର୍ଟ ଗୋଟେ ଷ୍ଟେ ଅର୍ଡ଼ର ଦେଇଛନ୍ତି। ବରହମପୁର ମ୍ୟୁନିସିପାଲ କର୍ପୋରେସନର କାର୍ଯ୍ୟକାଳ ଗତ ସେପ୍ଟେମ୍ବର 2018ରେ ସରିଯାଇଛି। ସେହିପରି ଭୁବନେଶ୍ୱର ଓ କଟକ ମ୍ୟୁନିସିପାଲ କର୍ପୋରେସନର କାର୍ଯ୍ୟକାଳ ଯଥାକ୍ରମେ ଜାନୁଆରୀ ଓ ଫେବୃଆରୀ 2019ରେ ସରିଯାଇଛି। ରାଉରକେଲା ଏବଂ ସମ୍ବଲପୁର ଯେଉଁ ଦୁଇଟି ନୂଆ କର୍ପୋରେସନ ଗଠନ ହୋଇଥିଲା ସେଇଥିରେ ଇଲେକ୍ସନ ଗୁଡ଼ିକ ଉପରେ ହାଇକୋର୍ଟର ସ୍ଥଗିତ ଆଦେଶ ଅଛି। ପୌର ଆଇନର ଆବଶ୍ୟକୀୟ ସଂଶୋଧନ ପରେ ଜିଲ୍ଲାପାଳ ଏବଂ ନଗର ଉନ୍ନୟନ ବିଭାଗ 31/1/2022 ତାରିଖରେ ୱାର୍ଡ ଗୁଡ଼ିକର ସୀମା ନିର୍ଦ୍ଧାରଣ ଏବଂ କର୍ପୋରେଟର, କାଉନସିଲର, ମେୟର ଏବଂ ଚେୟାରପର୍ସନ ପଦବୀ ପାଇଁ ଆସନ ଆରକ୍ଷଣ ଚୂଡ଼ାନ୍ତ କରି ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନ ଏହା ହସ୍ତଗତ ହେବା ପରେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ପୌର ପରିଷଦ ପାଇଁ ୱାର୍ଡୱାରୀ ଭୋଟର ତାଲିକା ପ୍ରସ୍ତୁତି ପାଇଁ 2/2/2022 ତାରିଖରେ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି ଏବଂ ଏହି କାର୍ଯ୍ୟସୂଚୀ ଅନୁଯାୟୀ 24/2/2022 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି, କାଲି ପବ୍ଲିଶ ହୋଇଛି। ପୌର ପରିଷଦର ଭୋଟର ତାଲିକା ପ୍ରସ୍ତୁତି ଓ ପୌର ନିର୍ବାଚନ ବିଷୟରେ ଆଲୋଚନା ପାଇଁ କମିଶନ ଗତ 10/2/2022 ତାରିଖରେ ସମସ୍ତ ରାଜନୈତିକ ଦଳଙ୍କ ସହିତ ବୈଠକ କରିଥିଲେ। ଇତିମଧ୍ୟରେ ନଗର ଉନ୍ନୟନ ବିଭାଗ 23/2/2022 ତାରିଖରେ ବିଜ୍ଞପ୍ତି ପ୍ରକାଶ କରି ଭୋଟରମାନେ କାଉନସିଲର, କର୍ପୋରେଟର, ଚେୟାରପର୍ସନ, ମେୟର ନିର୍ବାଚିତ କରିବା ପାଇଁ ଆହ୍ୱାନ କରିଛନ୍ତି। ରାଜ୍ୟରେ ମୋଟ 106 ପୌର ପରିଷଦ, 47 ମ୍ୟୁନିସିପାଲିଟି ଓ 59 ଏନ୍ଏସି ଏବଂ 3 ପୌର ନିଗମରେ ସାଧାରଣ ନିର୍ବାଚନ ହେବ। 106 ପୌର ପରିଷଦ ପାଇଁ ମୋଟ 1731 ୱାର୍ଡରେ 3030 ବୁଥ୍ ଅଛି ଏବଂ 27 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ସେହିପରି 3 ପୌର ନିଗମ ମୋଟ 168 ୱାର୍ଡରେ ମୋଟ 168 ୱାର୍ଡର 1407 ବୁଥ୍ ଥିବା ବେଳେ 1426,000 ଅଧିକ ଭୋଟର ଅଛନ୍ତି। ପ୍ରକାଶନ ହେବା ପରେ ରାଜନୈତିକ ଦଳମାନଙ୍କୁ ଏକ କପି, ହାର୍ଡ଼ କପି, ସଫ୍ଟ କପି ଦିଆଯିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାକୁ ଜିଲ୍ଲାପାଳମାନେ ପାଳନ କରିଛନ୍ତି। ରାଜ୍ୟର ପ୍ରଥମ ଥର ପାଇଁ ମେୟର ଏବଂ ଚେୟାରପର୍ସନ ପାଇଁ ନିର୍ବାଚନ ଡାଇରେକ୍ଟ ହେବ ଏବଂ ଏହା ପାଇଁ କମିଶନ ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି। ଚେୟାରପର୍ସନ ଏବଂ ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ପ୍ରତ୍ୟେକ ବୁଥ୍ରେ ଏଥର 2 ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ସେପରେଟ୍ କମ୍ପାର୍ଟମେଣ୍ଟକୁ ବ୍ୟବହାର କରାଯିବ। ଗୋଟିଏ କାଉନସିଲର ପବ୍ଲିକ କର୍ପୋରେଟର ପାଇଁ, ଆଉ ଗୋଟିଏ ଚେୟାରପର୍ସନ ଓ ମେୟର ନିର୍ବାଚନ ପାଇଁ। କାଉନସିଲର କର୍ପୋରେଟର ନିର୍ବାଚନ ପାଇଁ ଗୋଲାପୀ ରଙ୍ଗର କାଗଜ ଏବଂ ଚେୟାରପର୍ସନ ମେୟର ନିର୍ବାଚନ ପାଇଁ ହଳଦିଆ ରଙ୍ଗର କାଗଜ ଇଭିଏମ୍ରେ ବ୍ୟବହାର କରାଯିବ, ଯେଉଁଟା ଉପରେ ଲଗାଯିବ ତାଙ୍କର ଯେଉଁ ବ୍ୟାଲେଟ୍ ପେପର ସମାନ ରଙ୍ଗର ଷ୍ଟିକର କଣ୍ଟ୍ରୋଲ ୟୁନିଟ୍ରେ ଲଗାଯିବ, ମାନେ ହଳଦିଆ ରଙ୍ଗର କଣ୍ଟ୍ରୋଲ ଯେଉଁ ଚେୟାରପର୍ସନ ଆଉ ମେୟର ପାଇଁ ଯେଉଁ କଣ୍ଟ୍ରୋଲ ୟୁନିଟ୍ ଅଛି ସେଥିରେ ହଳଦିଆ ରଙ୍ଗର, ଆଉ କାଉନସିଲର କର୍ପୋରେଟର ପାଇଁ ଯେଉଁଟା କଣ୍ଟ୍ରୋଲ ୟୁନିଟ୍ ଅଛି ଗୋଲାପି ରଙ୍ଗର କାଗଜ ଲଗାଯିବ, ଷ୍ଟିକର ଲଗାଯିବ। ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ଇଭିଏମ୍ରେ ମୋଟା ଅପସନ ରହିବ, ନନ୍ ଅଫ୍ ଦି ଅବଭ୍ ବ୍ୟାଲେଟ୍ ୟୁନିଟ୍ର ଶେଷ ପ୍ରାର୍ଥୀ ପରେ ମୋଟା ରହିବ NOTA। ନିର୍ବାଚନରେ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି ସେମାନଙ୍କ ପାଇଁ ଯେଉଁ ଖର୍ଚ୍ଚ ସୀମା ଅଛି ସେଇଟା ନିର୍ବାଚନ କମିଶନ ଅଲରେଡ଼ି ନୋଟିଫାଇ କରିସାରିଛନ୍ତି। 50,000 ପର୍ଯ୍ୟନ୍ତ ଜନସଂଖ୍ୟା ଥିବା NSE ଓ ମ୍ୟୁନିସିପାଲିଟି ପାଇଁ କାଉନସିଲରର ଲିମିଟ୍ ହେଉଛି 50,000 ଟଙ୍କା ଏବଂ ଚେୟାରପର୍ସନର ଲିମିଟ୍ ହେଉଛି 2 ଲକ୍ଷ ଟଙ୍କା। 50,000 1 ଲକ୍ଷ ମଧ୍ୟରେ ଯେଉଁ ପପୁଲେସନ୍ ଅଛି ସେଇ ମ୍ୟୁନିସିପାଲିଟି ଗୁଡ଼ିକରେ କାଉନସିଲରମାନଙ୍କର ଖର୍ଚ୍ଚ ସୀମା ହେଉଛି 75,000 ଟଙ୍କା, ଆଉ ଚେୟାରପର୍ସନମାନଙ୍କର ଖର୍ଚ୍ଚ ସୀମା ହେଉଛି 3 ଲକ୍ଷ ଟଙ୍କା। 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟିରେ କାଉନସିଲରମାନଙ୍କର 1 ଲକ୍ଷ ଟଙ୍କା ଏବଂ ଚେୟାରପର୍ସନମାନଙ୍କର 5 ଲକ୍ଷ ଟଙ୍କା ଏବଂ 3 କର୍ପୋରେସନରେ
କର୍ପୋରେଟର ମାନଙ୍କର 2 ଲକ୍ଷ ଟଙ୍କା ଏବଂ ମେୟର ପାଇଁ ଯେଉଁମାନେ କଣ୍ଟେଷ୍ଟ କରିଛନ୍ତି ସେମାନଙ୍କର ଖର୍ଚ୍ଚ ସୀମା ହେଉଛି 12 ଲକ୍ଷ ଟଙ୍କା। ସେଇଭଳି ଆମେ ଯେଉଁ ଭେହିକଲ ଲିମିଟ୍ ବି ଆନାଉନ୍ସ କରିସାରିଛୁ, କାଉନସିଲର ଏବଂ କର୍ପୋରେଟର ପାଇଁ 2ଟି ଭେହିକଲ, ଚେୟାରପର୍ସନ ମାନଙ୍କ ପାଇଁ 4ଟି ଗାଡ଼ି, ମେୟର ପାଇଁ 6ଟି ଗାଡ଼ି ଏବଂ ପଲିଟିକାଲ ପାର୍ଟି ପ୍ରତ୍ୟେକ କର୍ପୋରେସନ ଓ ମ୍ୟୁନିସିପାଲିଟି ପାଇଁ ଆଉ NSE ପାଇଁ 2ଟି ଲେଖାଗାଡ଼ି। ନିର୍ବାଚନରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ନାମାଙ୍କନ ପତ୍ର ସହିତ 2ଟି ସତ୍ୟପାଠ ଦେବା ବାଧ୍ୟତାମୂଳକ ହେବ। ପ୍ରଥମ ସତ୍ୟପାଠଟା ହେଉଛି ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ଏବଂ ସମ୍ପତ୍ତି ତାଲିକା ସେ ବିଷୟରେ, ଆଉ ଦ୍ୱିତୀୟଟା ହେଉଛି ଗୋଟିଏ ସ୍ତ୍ରୀ ଜୀବିତ ଏବଂ 2ଟିରୁ ଅଧିକ ପିଲା ନଥିବା ସେ ବିଷୟରେ। ଆଉ ଆମର ଯେଉଁ ସେଡ୍ୟୁଲ୍ଟା ଅଛି, ନୋଟିସ୍ ଇସ୍ୟୁ ହେବ ଇଲେକ୍ସନ୍ ଅଫିସର କରିବେ 28/2022। ସେଡ୍ୟୁଲ୍ଟା ବୋଥ୍ କର୍ପୋରେସନ୍ ଏବଂ ମ୍ୟୁନିସିପାଲିଟି ଏଜେନ୍ସିମାନଙ୍କୁ ସେମ୍ ସେଡ୍ୟୁଲ୍, ନୋଟିସ୍ ଇସ୍ୟୁ ହେଉଛି 28/2022। ନମିନେସନ୍ ରିସିଭ୍ କରାଯିବ 2/3/2022 7/3/2022, 6 ଦିନ ପାଇଁ ନମିନେସନ୍ ରିସିଭ୍ କରାଯିବ। ପବ୍ଲିକ୍ ହଲିଡ଼େ ଅଛି, ସେଇଦିନ ବି ନମିନେସନ୍ ରିସିଭ୍ କରାଯିବ। ଅଲ୍ 6 ଡେଜ୍ ସ୍କ୍ରୁଟିନି ହେବ 9/3/2022 ତାରିଖ ଦିନ। ୱିଥଡ୍ରଲ୍ ଅଫ୍ କ୍ୟାଣ୍ଡିଡେଚର୍ 24/14/2022, ଏଥିରେ ଗଭର୍ଣ୍ଣମେଣ୍ଟ ହଲିଡ଼େ ମିଶିବନି, ଯେଉଁ ଗଭର୍ଣ୍ଣମେଣ୍ଟ ହଲିଡ଼େ ଦିନ ୱିଥଡ୍ରଲ୍ ହେଇପାରିବନି, କିନ୍ତୁ ବାକି ଦିନରେ ଯେଉଁ ୱାର୍କିଂ ଡେ ଅଛି ସେଇଟା ୱିଥଡ୍ରଲ୍ ଅଫ୍ କ୍ୟାଣ୍ଡିଡେଚର୍ ହେଇପାରିବ। ପୋଲିଂ ଡେଟ୍ ଅଛି 24/3/2022। ଆଉ କାଉଣ୍ଟିଂ ଅଫ୍ ଭୋଟ୍ସ ଆଉ ଡିକ୍ଲେରେସନ୍ ଅଫ୍ ରିଜଲ୍ଟ ଅଛି 26/3/2022। ଆଉ ଇଲେକ୍ସନ୍ ଅଫ୍ ଡେପୁଟି ମେୟର ଏବଂ ଭାଇସ୍ ଚେୟାରପର୍ସନ୍, ଯେଉଁଟା ଆମର ଇନ୍ଡାଇରେକ୍ଟ ଇଲେକ୍ସନ୍ ହେବ, ସେଇଟା ଡେପୁଟି ମେୟର ପାଇଁ 8/4/2022 ଡେଟ୍ ଅଛି, ଆଉ ଭାଇସ୍ ଚେୟାରପର୍ସନ୍ ପାଇଁ 7/4/2022। ହେବାକୁ ଥିବା ନିର୍ବାଚନରେ ରାଜନୈତିକ ଦଳ ଭିତ୍ତିରେ ହେବ, ସବୁ ଯାକ ପୋଷ୍ଟ ପାଇଁ ପଲିଟିକାଲ ପାର୍ଟି ହିସାବରେ କରାଯିବ। ଏହି ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ରାଜନୈତିକ ଦଳମାନେ ତାଙ୍କ ଦଳ ପକ୍ଷରୁ ଯେଉଁ ଅଥରାଇଜ୍ ପର୍ସନ୍ ଅଛି ସେମାନଙ୍କ ନାଁ ଫର୍ମ ନମ୍ବର 9 ଅଛି ମ୍ୟୁନିସିପାଲିଟି ଏବଂ NSE ମାନଙ୍କ ପାଇଁ, ଏବଂ ଫର୍ମ ନମ୍ବର 12 ଅଛି ମ୍ୟୁନିସିପାଲ କର୍ପୋରେସନ୍ ପାଇଁ। ସେହି ଫର୍ମରେ ଫିଲଅପ୍ କରିକି ସମ୍ପୃକ୍ତ ନିର୍ବାଚନ ଅଧିକାରୀଙ୍କ ନିକଟରେ ମନୋନୟନ ପତ୍ର ଯାଞ୍ଚର 2 ଦିନ ପୂର୍ବରୁ ଅର୍ଥାତ୍ 7 ତାରିଖ ଅପରାହ୍ନ 5:30 ମଧ୍ୟରେ ଦାଖଲ କରିବେ। ଏଇଟା ଡେଡ୍ଲାଇନ୍ ହେଉଛି ଯେଉଁ ଅଥରାଇଜ୍ ପର୍ସନ୍ର ନାଁ ଦେବା ପାଇଁ ଇଲେକ୍ସନ୍ ଅଫିସରକୁ, ସେଇଟା ହେଉଛି 7 March 2022 by 5:30 PM। ସେହିପରି ଟିକେଟ୍ ଯେଉଁଟା ଇସ୍ୟୁ କରାଯିବ, ଯେଉଁ ଅଥରାଇଜ୍ ପର୍ସନ୍ ଦେବେ ଦଳୀୟ ଟିକେଟ୍, ମ୍ୟୁନିସିପାଲିଟି NSE ମାନଙ୍କ ପାଇଁ ଗୋଟେ ଫର୍ମ ନମ୍ବର 10 ଅଛି, ଆଉ କର୍ପୋରେସନ୍ ମାନଙ୍କ ପାଇଁ ଫର୍ମ ନମ୍ବର 11 ଅଛି। ସେଥିରେ ସମ୍ପୃକ୍ତ ନିର୍ବାଚନ ଅଧିକାରୀଙ୍କ ନିକଟରେ ମନୋନୟନ ପତ୍ର ଯାଞ୍ଚ ପୂର୍ବ ଦିନ ଅର୍ଥାତ୍ 8/3/2022 ଅପରାହ୍ନ 5:30 ମଧ୍ୟରେ ଦାଖଲ କରିବେ। ଏହି ଦୁଇଟା ଡେଡ୍ଲାଇନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଲିଟିକାଲ ପାର୍ଟିମାନଙ୍କ ପାଇଁ, ତେଣୁକରି ମୁଁ ଆଜି ପ୍ରେସ୍ କନ୍ଫରେନ୍ସରେ ବି ସେଇଟା ଜଣାଇ ଦେଉଛି। ପଞ୍ଚାୟତ ନିର୍ବାଚନ ଭଳି ଏହି ଫର୍ମ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରାଯିବ। ପଞ୍ଚାୟତ ଇଲେକ୍ସନ୍ ବୋର୍ଡକୁ ଏଇଟା ଆମ ପାଖରେ ଦିଆ ହେଉଥିଲା, ଏଇଟା କିନ୍ତୁ ଏବେ ପଲିଟିକାଲ ପାର୍ଟିମାନେ ଡାଇରେକ୍ଟଲି ଇଲେକ୍ସନ୍ ଅଫିସରକୁ ଯୋଗ, ADM କିମ୍ବା ତହସିଲଦାର ଯାହାକୁ ଇଲେକ୍ସନ୍ ଅଫିସର ଡିକ୍ଲେୟାର କରାହେଇଛି ସେମାନଙ୍କ ନିକଟରେ ଏହି ଫର୍ମକୁ ଦାଖଲ କରିଛନ୍ତି। ଆଦର୍ଶ ଆଚରଣ ବିଧି ସମ୍ପୃକ୍ତ ପୌର ପରିଷଦ ଓ ପୌର ନିଗମରେ ଆଜିଠାରୁ ଭୋଟ୍ ଗଣତି ଶେଷ ହେବା ପର୍ଯ୍ୟନ୍ତ ଅର୍ଥାତ୍ 25/2022 ଆଜିଠୁ 26/3/2022 ଯେଉଁଦିନ କାଉଣ୍ଟିଂ ଅଛି ସେ ପର୍ଯ୍ୟନ୍ତ ବଳବତ୍ତର ରହିବ। କେବଳ ସେ ଅର୍ବାନ୍ ଏରିଆରେ ଯେଉଁଠି ଇଲେକ୍ସନ୍ ହେବ ସେଇଠି ହିଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉପରେ ଆପ୍ଲିକେବୁଲ। ପଞ୍ଚାୟତ ଇଲେକ୍ସନ୍ ସମୟରେ ଏଣ୍ଟାୟାର ଷ୍ଟେଟ୍ରେ ଏଇଟା ଆପ୍ଲିକେବୁଲ ହୋଇଥିଲା, ଯେହେତୁ ଅର୍ବାନ୍ ଇଲେକ୍ସନ୍ଟା ଲିମିଟେଡ୍ ନମ୍ବର ଅଫ୍ ପର୍ସନ୍ସ, ପଞ୍ଚାୟତ ଇଲେକ୍ସନ୍ରେ ଆମର 2,80,00,000 ଭୋଟର ଥିଲେ, ଏଥିରେ ମୋଟେ 41 ଲକ୍ଷ ଭୋଟର ଅଛନ୍ତି, ତ ଆମର ଏଇଟା କେବଳ ଅର୍ବାନ୍ ଏରିଆରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉପରେ ଆପ୍ଲିକେବୁଲ।